ସେ ଡାଇନିଂ ହଲ୍ର ପଛ ପଟରେ ଥିବା ଝରକା ଯୋଉ ଘରେ ସୁଇସାଇଡ଼ କରିଛନ୍ତି ସେ ଜାଗା କରିଛନ୍ତି ନିଶ୍ଚିନ୍ତ ଝରକାଟା ଉଚ୍ଚରେ ଅଛି ତଳଟା ନିଚରେ ଅଛି ବହୁତ ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିନ୍ତ 6 ଫୁଟ କି 8 ଫୁଟ ହବ କିନ୍ତୁ ମୁଁ ତ ତାକୁ ମାପିନି ନା କିନ୍ତୁ 8 ଫୁଟ ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡସ୍ ଏବଂ ଷ୍ଟାଫ୍ ମାନଙ୍କ ବୟାନ ସବୁ ନେଇକି ଇନଭେଷ୍ଟ କଲ 10:30 to 11 ଭିତରେ କମିଟେଡ୍ ସୁଇସାଇଡ୍ ଯେତେବେଳେ ତାଙ୍କ କୋର୍ଟ ଜେଲ୍ ଭିତରେ ଏନଭାୟରମେଣ୍ଟଟା ମ୍ୟାକ୍ସିମମ୍ କ୍ଲିୟରେନ୍ସ ଥାଏ ସିସିଟିଭି ସେମିତି 71 ପ୍ରିଜନର ଥିଲେ ତ ସେମିତି ଭିତରୁ କିଏ କେମିତି ଦେଖିପାରିଲେ ସେ ସର୍ଦ୍ଦାର ଥିଲେ କିଚେନ୍ ଷ୍ଟାଫ୍ ଥିଲେ ଆପଣଙ୍କ ଷ୍ଟାଫ୍ ଥିଲେ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ସେ ଝରକା ଡାଇନିଂ ହଲ୍ର ସାଇଟ୍ରେ ଝରକା ଯେଉଁଠି କି ଗଛ ପଛ ରହିଯାଇଛି କେତେ ଗୁଡ଼େ ମନ୍ଦାର ଗଛ ଅଲଗା ଗଛ ଭଣ୍ଡା ଗଛ ଅମୃତଭଣ୍ଡା ଗଛ ରହିଛି ସେଇ ସାଇଡ୍ରେ ହିଁ ଦେଖାଯାଉନି ଓନ୍ଲି ୱାନ୍ ଗାର୍ଡିଂ ଷ୍ଟାଫ୍ ଯେହେତୁ ଆମର ଗାର୍ଡିଂ ଷ୍ଟାଫ୍ ସର୍ଟେଜ୍ ଅଛି ବହୁତ କମ୍ରେ ଜେଲ୍ ଚାଲୁଛି ଗୋଟେ ଗାର୍ଡିଂ ଷ୍ଟାଫ୍ ଥିଲା ସେଥିପାଇଁ କହିବା ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି ପଡ଼ିଛନ୍ତି ଗାମୁଛା ଲଗେଇବା ଆଗରୁ ଜଣେ ମେଣ୍ଟାଲି ପ୍ରିପାରେସନ୍ ହେବ ଗାମୁଛାକୁ ପ୍ରିପେୟାର କରିବ ନିଜେ ପୁଣି ଗାମୁଛାରେ ବେକ ଦେବ ଏତିକି ଟାଇମ୍ ଟେକିଂ ହେଇଥିବ ଯେହେତୁ ପଛ ପଟେ କରୁଥିଲା ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ୍ ଥିଲା କେହି ଦେଖିପାରିନାହାନ୍ତି ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଇନକ୍ୱାରି ଚାଲିଛି ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହବ ଏବଂ ସମ୍ପୂର୍ଣ୍ଣ ଇନକ୍ୱାରି ସରିନି ବର୍ତ୍ତମାନ ଇନକ୍ୱାରି ବେସ୍ କରି ମୁଁ ଜଣକୁ ସସ୍ପେଣ୍ଡ କରିଛି ତଳିଆ କର୍ମଚାରୀ ଯେହେତୁ ମୁଁ ତଳିଆ କର୍ମଚାରୀ ମୋ ଅଣ୍ଡରରେ ରହୁଛି ଏବଂ ସେ ଡାଇରେକ୍ଟ ରେସ୍ପନ୍ସିବଲ୍ ମୁଁ କରିଦେଲି ତେଣୁ ତାକୁ ସସ୍ପେଣ୍ଡ କରାଯାଇଛି ତାପରେ ବାକି ଯୋଉ କର୍ମଚାରୀଙ୍କ ଉପରେ ଆପଣ କହୁଛନ୍ତି ସେଇଟା ମୋର ଉପରସ୍ଥ ଅଫିସର ବୁଝିବେ ଜଣେ ମୁଁ କରିଛି ତାଙ୍କର ଅକ୍ଷୟ କୁମାର ମହାନ୍ତି ଗାଡ଼ି ଷ୍ଟାଫ୍ ଅଛନ୍ତି ୱାର୍ଡର ଅଛନ୍ତି ନାଇଁ ଜଣେ ମାତ୍ର ଡ୍ୟୁଟିରେ ଥିଲେ ନାଇଁ ମୁଁ ତ ସେମିତି କୌଣସି ସୁବିଧାର ପ୍ରୁଫ୍ ପାଇନି ମୁଁ ବହୁତ ଥର ଭିଜିଟ୍ କରିଆସିଛି ସେ କିଛି ସୁବିଧା କି ସେ ଯେବେ ବି ସେ ୱାର୍ଡକୁ ଦେଖିଲି ତାଙ୍କ ପାଖରେ ଯୋଉ ଜିନିଷ ପତ୍ର ଅଛି ଜଣେ ସାଧାରଣ ବନ୍ଦୀ ଭାବରେ ସେ ଚଳୁଥିଲେ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ଠୋକ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30